ମୁଁ ତ ଗୋଟେ ଛୋଟ ଚାଷୀ, 1 ଏକର ଜମିରେ ଚାଷ କରେ ଆଉ ଲୋକର ଭାଗ ଚାଷ କରେ। ଆଉ ବହୁ କଷ୍ଟରେ 5 ଜଣ ଝିଅ ସମସ୍ତଙ୍କୁ ଗ୍ରାଜୁଏସନ୍ କରିଛି ଏବଂ ପୁଅକୁ ମଧ୍ୟ ଗ୍ରାଜୁଏସନ୍ କଲା ପରେ ସେ ବଡ଼ ପାଠ ପଢ଼ିବ କହିଲା। ବହୁ କଷ୍ଟରେ ବହୁ ଲୋକଙ୍କର ସାହାଯ୍ୟ ସହାନୁଭୂତିରେ ସେ ଯାହା ହଉ ଥରେ ଫେଲ୍ ହୋଇଯାଇଥିଲା, ଫେର୍ ପୁଣି ଆଉ ଥରେ ଭାଇଭା ଦେଲା ପରେ ଦିଲ୍ଲୀରେ ଏବେ 10 ନମ୍ବର ରାଙ୍କରେ ସେ ପାସ୍ କରିଛି। ଇଣ୍ଡିଆର ପ୍ରଥମ ଶ୍ରେଣୀରେ ପାସ୍ କରିଛି ବୋଲି ବହୁ କଷ୍ଟ କରୁଥିଲି, ଯାହାକି ଏତେ କାମ କରୁଥିଲି ଦିନ ରାତି। ମୁଁ ପ୍ରାୟ 15-16 ଘଣ୍ଟା ଡ୍ୟୁଟି କରୁଥାଏ, ରାତିରେ ଉଠିକି ଏବଂ ରାତି ହେବା ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ଚାଷ କରୁଥାଏ ଏବଂ ବେପାର ବି କରୁଥାଏ। ବହୁ କଷ୍ଟରେ ମୁଁ ତାକୁ 5 ଜଣ ଝିଅକୁ ପଢ଼ାଇବାକୁ ଯେତିକି କଷ୍ଟ ନହେଇଛି, ସେ ଗୋଟିଏ ଛୁଆକୁ ପଢ଼ିବାକୁ ଆମେ ସ୍ୱାମୀ ସ୍ତ୍ରୀ ପୁରା ଗୋଳି ପଡ଼ିଲା ଭଳି ହେଇଯାଇଛି। ଯେଉଁ ଶ୍ରେଣୀରୁ ଷ୍ଟାର୍ଟ ହେଇଯାଇଥିଲା, ଯେବେଠୁ ମୁଁ ମୋତେ ଲାଗିଲା କି ମୁଁ ବିଜ୍ଞାନ ପାଇଁ କିଛି କରିପାରିବି, ବିଜ୍ଞାନରେ ହିଁ ମୋ ଦୁନିଆ ମାନେ ମୁଁ ଦେଖିପାରୁଥିଲି। ତ ମୁଁ ସେତେବେଳେ ସାଇନ୍ସ ବହିକି ମୋତେ ବହୁତ ଖୁସିରେ ଖୁସିରେ ମୁଁ ପଢ଼ୁଥିଲି, ଆଉ ଯେତିକି ବି ସାଇନ୍ସ ବହି ଥାଏ ମୁଁ ତାକୁ ଆଗେ ପଢ଼ିକି ତାକୁ ସରି ଦେଉଥିଲି। ତ ଧୀରେ ଧୀରେ ଯେତେବେଳେ ବଢ଼ି ବଢ଼ି ମାନେ ସେତେବେଳେ ସାଇନ୍ସ ଫିକ୍ସନ୍ ମୁଭି ବି ଯେତେବେଳେ ଭାଇ ନେଇକି ଆସୁଥିଲା, ମୁଁ ତାକୁ ବହୁତ ଖୁସିରେ ଖୁସିରେ ଦେଖୁଥିଲି, ବହୁତ ଖୁସି ଲାଗୁଥିଲା। ତ ଧୀରେ ଧୀରେ ଏତେ ପ୍ରେମ ବଢ଼ିଗଲା ଯେ ମୋତେ ସାଇନ୍ସରେ ହିଁ ମୁଁ ଆଗକୁ ବଢ଼ି ଚାଲିଲି। ସେମିତି +2, +3 ଏମ୍ଟେକ୍, ଦେନ୍ PhD ବି ଏବେ ମଧ୍ୟ IIT ଧନବାଦରେ କରୁଛି। ତ ମାନେ ମୁଁ ଜୀବନରେ ଗୋଟେ ଦୀପ ବି ନେଇକି ଚାଲିଥିଲି ଯେ ମୋତେ ଦୁନିଆକୁ କିଛି କରିକି ଦେବାର ଅଛି, ତ ସାଇନ୍ସ ଫିଲ୍ଡରେ କିଛି କରିକି ଦେବାର ଅଛି। ଏମିତି ମୁଁ ତ କାଲକୁଲେଟ୍ କରିନାହିଁ, ତ ମୁଁ ଏମିତି କହିପାରିବି ଯେମିତି ସକାଳ 6ଟାରୁ ଉଠି 8ଟା ଭିତରେ ମୁଁ ଲାଇବ୍ରେରୀକି ପଳେଇ ଯାଉଥିଲି। ଲାଇବ୍ରେରୀରେ ବସି 12ଟା ପର୍ଯ୍ୟନ୍ତ ଲାଇବ୍ରେରୀରେ ବସୁଥିଲି, 12ଟାରେ ପୁଣି ଖାଇବା ପାଇଁ ଯାଉଥିଲି, ଖାଇ ଖୁଆକି ଆସିକି ପୁଣି ଥରେ ଲାଇବ୍ରେରୀରେ ମୁଁ ପୁଣି ଥରେ ମୋ ପଢ଼ାପଢ଼ି ଷ୍ଟାର୍ଟ କରୁଥିଲି। ପୁଣି ମୁଁ ଲାଇବ୍ରେରୀ ରିଟର୍ଣ୍ଣ କରୁଥିଲି, ରାତି 10ଟାରେ ଲାଇବ୍ରେରୀ ରିଟର୍ଣ୍ଣ କରୁଥିଲି, ପୁଣି ଆସି ଖାଇ ଖୁଆ ମାନେ ଖାଦ୍ୟ ଖାଇ ଡିନର୍ କରିକି ମୁଁ ଅଳ୍ପ ସମୟ ପାଇଁ କିଛି ପଢ଼ାପଢ଼ି କରୁଥିଲି। ଅନ୍ୟ ପିଲାମାନଙ୍କ ପାଇଁ କ'ଣ କରେ ଦୁନିଆ ପାଇଁ ମାନେ ସାର୍ଟିଫିକେଟ୍ ପାଇଁ କେହି ପଢ଼ନ୍ତୁନି ଯେ +10 କ୍ଲାସ୍ ସରିଗଲା, +2 ସରିଗଲା, +3 ସରିଗଲା ଯେ ମୋତେ ଏବେ ମାନେ ଚାକିରି ଦେବାର ଅଛି, ଏମିତି କିଛି ନାହିଁ। ମାନେ ଦୁନିଆରେ କିଛି ସେମାନଙ୍କୁ ଦୁନିଆକୁ କିଛି ଦେବା ପାଇଁ ଯଦି ଇଚ୍ଛା କରି ଯଦି ପଢ଼ି ଚାଲିବ ଯେ ନାହିଁ ମୋତେ ଏଠି ଆସିକି ନେବାର ନାହିଁ, ମୋତେ କିଛି ଦେବାର ଅଛି, ଦୁନିଆକୁ କିଛି ଦେବାର ଅଛି, ଭଗବାନ ମୋତେ ପଠାଇଛନ୍ତି ଏଠି କିଛି ମାନେ କିଛି କରି ଦେଖାଇବା ପାଇଁ, ତ ଦିନେ ନା ଦିନେ ତୁମେ ବି ସଫଳତା ପାଇବ। ଆଉ କଠିନ ପରିଶ୍ରମ ଛଡ଼ା ଆଉ କିଛି ନାହିଁ, ତାର ଅନ୍ୟ କିଛି ବାଟ ନାହିଁ। ତ ଶୁଣିଲା ପରେ ବହୁତ ଖୁସି, ଯାହା ହଉ ଆମ ପଞ୍ଚାୟତର ପୁଣି ଦେଉଳା ଗାଁର ଜଣେ ନିହାତି ଗରିବ ଘରର ପିଲା, ତାଙ୍କ ବାପା ସିମୁଳିଆ ମାର୍କେଟରେ ଛୋଟ କେବିନ୍ରେ ଦୋକାନଟିଏ କରିଛନ୍ତି। ମୁଁ ଶୁଣିଲି ଏବେ ସେ ଅଲ୍ ଇଣ୍ଡିଆ ରେଙ୍କରେ 10ମ ସ୍ଥାନରେ ସାଇଣ୍ଟିଷ୍ଟ ହେଇଛି, ସେଥିପାଇଁ ମୁଁ ତାକୁ ପ୍ରଥମେ ଧନ୍ୟବାଦ ଦେଉଛି, ତା ବାପା ମାଆଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ସେ ଛୁଆ ବହୁତ କିଛି ନାଁ ରଖିବ, ବାପା ମାଆଙ୍କ ନାଁ ରଖିବା ସହିତ ଆମ ପଞ୍ଚାୟତର ନାଁ ରଖିବ, ଆମ ବାଲିଆପାଲର ନାଁ ରଖିବ। ସେଥିପାଇଁ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ତା ଜୀବନ ସବୁଦିନ ପାଇଁ ସୁଖମୟ ହେଉ, ସେ ସବୁଦିନ ପାଇଁ ଆହୁରି ଉପରକୁ ଯାଉ, ଏହା ମୋ ଭଗବାନଙ୍କ ପାଖରେ ପ୍ରାର୍ଥନା। ବହୁତ ପରିଶ୍ରମ କରିଛନ୍ତି, ତାଙ୍କ ବାପା ନୁକ ଘରେ ମଜୁରୀ ଲାଗୁଥିଲେ, ତାଙ୍କର ଝିଅମାନଙ୍କୁ ବି ସେ ମଣିଷ କରିଛନ୍ତି, ହୁଏତ ଝିଅମାନଙ୍କ ପ୍ରତି ସେତେଟା ଧ୍ୟାନ ଦେଇନଥିଲେ, କିନ୍ତୁ ଏ ପୁଅ ପାଇଁ ସେ ବହୁତ ପରିଶ୍ରମ କରିଛନ୍ତି। ମୁଁ ଜାଣିଲା ପରେ ଯେହେତୁ ମୁଁ ତାଙ୍କ ସଂସ୍ପର୍ଶ ଯେତେ ଦିନ ଆସିଛି, ମୁଁ ଜାଣିଛି ସେ ପୁଅ ପାଇଁ ବହୁତ ଜମି ଜାଗା ନିଜ ଘର ବାଡ଼ି ବିକ୍ରି କରି ପୁଅଟିକୁ ପାଠ ପଢ଼ିଛନ୍ତି। ଯାହା ହଉ ଭଗବାନ ଆଜି ତାଙ୍କ ଡାକ ଶୁଣିଛନ୍ତି, ପୁଅ ମାନେ ବୈଜ୍ଞାନିକ ହେବାକୁ ଯାଉଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।